ବାଲେଶ୍ୱର 16/1/2024 ସ୍ଥାନୀୟ ITI ପଡ଼ିଆରେ ଚଳିତ ମାସ 21 ତାରିଖ 6 ଦିନିଆ ଜାତୀୟ ସ୍ତରରେ ଏକ୍ସପୋ ଓଡ଼ିଶା 2026 ମେଳା ଆରମ୍ଭ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଓଡ଼ିଶା ତଥା ଭାରତ ସରକାରଙ୍କର MSME ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ, ଉତ୍ତର ଓଡ଼ିଶା ଶିଳ୍ପ ବାଣିଜ୍ୟ ମହାସଂଘ ନସି ଓ ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ବାଣିଜ୍ୟ ସଂଘ BCIC ପକ୍ଷରୁ ଏକ ଆୟୋଜନ କରାଯିବ ବୋଲି ଶୁକ୍ରବାର ଅପରାହ୍ନରେ ଉଦ୍ୟୋଗ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। BCIC ସଭାପତି ଯୁବ ଶିଳ୍ପ ଉଦ୍ୟୋଗୀ ସଞ୍ଜୟ ଦାସ ମେଳା ଉପରେ ସୂଚନା ଦେଇଛନ୍ତି। ଏଥିରେ ଓଡ଼ିଶା ସମେତ ରାଜ୍ୟ ବାହାରୁ ବହୁ ଶିଳ୍ପ ବାଣିଜ୍ୟ ସଂସ୍ଥା, ଶିକ୍ଷାନୁଷ୍ଠାନ, କୁଟୀର ଶିଳ୍ପ, ଅଟୋମୋବାଇଲ ସଂସ୍ଥା, ହୋଟେଲ ସଂସ୍ଥା ନିଜର ଉତ୍ପାଦକ ପ୍ରଦର୍ଶନ କରିବେ। ଏଥିରେ ମେଳାରେ 360ଟି ଷ୍ଟଲ୍ ଖୋଲାଯିବ ଓ ଏଥିରେ 25ଟି କୁଟୀର ଶିଳ୍ପ, 25ଟି ଜିଲ୍ଲା ଶିଳ୍ପକେନ୍ଦ୍ର ଓ 5ଟି OR ମାସ୍ ଷ୍ଟଲ୍ ରହିବ। ଏଥିରେ ସୁସ୍ୱାଦ ଖାଦ୍ୟ ଷ୍ଟଲ୍ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଏଥର ଏକ୍ସପୋରେ ମହିଳାଙ୍କ ଉଦ୍ୟୋଗ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିବ। 23 ତାରିଖ ସନ୍ଧ୍ୟାରେ ଜିଲ୍ଲାରେ ମହିଳା ଉଦ୍ୟୋଗୀଙ୍କ ସହିତ ଜିଲ୍ଲା ପ୍ରଶାସନ ମହିଳା ଅଧିକାରୀ ଉପସ୍ଥିତ ରହି ସେମାନଙ୍କ ଅଭିଜ୍ଞତା ସମ୍ବନ୍ଧରେ ଅନ୍ୟ ମହିଳାଙ୍କୁ ପ୍ରେରଣା ଯୋଗାଇବେ। ଏହା ବ୍ୟତୀତ ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ କଳା, ସଙ୍ଗୀତ, ନୃତ୍ୟ କଳାକାରଙ୍କ ସମେତ ହଲିଉଡ୍ ଓ ବଲିଉଡରୁ ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ। ଏହି ମେଳାରେ ଅଧିକରୁ ଅଧିକ ସଂଖ୍ୟକ ଲୋକ ଯୋଗଦାନ ସହ ଏହାକୁ ସଫଳ କରିବାକୁ ଶ୍ରୀ ଦାସ ନିବେଦନ କରିଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ DIC ଜେନେରାଲ ମ୍ୟାନେଜର ସୂର୍ଯ୍ୟକାନ୍ତ ବେହେରା, ଉପସଭାପତି ଭଗବାନ ଗୁପ୍ତା, ସମ୍ପାଦକ MSME ରାଜେନ୍ଦ୍ର ଗୁପ୍ତା, ସମ୍ପାଦକ ଟ୍ରେଡ୍ସ ଶିବୁ ପଦାର, ସାଂସ୍କୃତିକ କମିଟି ସଦସ୍ୟ ଚିନ୍ମୟ ବିଶ୍ୱାଳ, BCICର ଆବାହିକା ସୁପ୍ରିୟା ମିଶ୍ର ଉପସ୍ଥିତ ଥିଲେ। BCICର ସାଧାରଣ ସମ୍ପାଦକ ସୁନୀଲ କୁମାର ମୋଦି ଧନ୍ୟବାଦ ଦେଇଥିଲେ। ଆମର ଏଇଟା 22ତମ ଏକ୍ସପୋ ହେଉଛି। 2002ରୁ ଆମେ ଆରମ୍ଭ BCIC ଆରମ୍ଭ କରିଥିଲା ଏବଂ ଏହା ସାଙ୍ଗରେ ଆମ ସାଙ୍ଗରେ ଡିଷ୍ଟ୍ରିକ୍ଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆସୋସିଏସନ୍ ଏବଂ ନସି ମଧ୍ୟ ଜଡ଼ିତ ଅଛନ୍ତି। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର MSME ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର MSME ଡିପାର୍ଟମେଣ୍ଟ ତାଙ୍କର ସପୋର୍ଟ ଅଛି। ଆଉ ଏଇଟା ଆମର 21 ଜାନୁଆରୀ 2026ରୁ ଆରମ୍ଭ ହୋଇ 26 ଜାନୁଆରୀ 2026ରେ ସରିବ। ଆଉ ITI ଫିଲ୍ଡରେ ଅନୁଷ୍ଠିତ ହେବ। ପାଖାପାଖି 360 ଷ୍ଟଲ୍ ରହୁଛି। 100+ ଆପଣ ମାଇକ୍ରୋ, ସ୍ମଲ୍ ଏବଂ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ଯେଉଁମାନେ ମାନୁଫ୍ୟାକ୍ଚରିଂ ଟ୍ରେଡ୍ ଓ ସର୍ଭିସରୁ ଆସିବେ, ସେଭଳି ଅଟୋମୋବାଇଲ୍ସରୁ ରହିବେ, ହୋଟେଲ ଇଣ୍ଡଷ୍ଟ୍ରି ମଧ୍ୟ ରହିବେ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଲୋକାଲ ଯେଉଁ ଟ୍ୟାଲେଣ୍ଟ ଅଛନ୍ତି ତାଙ୍କୁ ଆମେ ଅଡ଼ିସନ୍ କରି ସିଲେକ୍ଟ କରାଇ ତାଙ୍କ ଦ୍ୱାରା ପରଫର୍ମାନ୍ସ ରହିବ। ତାପରେ ମଧ୍ୟ ବାହାରୁ ହଲିଉଡ୍ ବା ବଲିଉଡ୍ର ଯେଉଁ ବିଭିନ୍ନ କଳାକାର ତାଙ୍କୁ ଡାକି ମଧ୍ୟ ଆମେ ଏଭଳିଆ ସନ୍ଧ୍ୟାବେଳେ ଏଣ୍ଟରଟେନମେଣ୍ଟ କଲଚରାଲ କାର୍ଯ୍ୟକ୍ରମ ରହୁଛି। ତ ମୁଁ ଆପଣମାନଙ୍କ ଦ୍ୱାରା ଆଉ ଥରେ ବାଲେଶ୍ୱର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ଏହାକୁ ବାଲେଶ୍ୱର ଗୋଟେ ଉତ୍ସବ ବୋଲି ଭାବି ସେମାନେ ତାଙ୍କ ବନ୍ଧୁବାନ୍ଧବଙ୍କୁ ଡାକି ତାଙ୍କ ସହ ତାଙ୍କ ବନ୍ଧୁବାନ୍ଧବ ପରିବାର ସହ ଆସି ଏକ୍ସପୋ ବୁଲନ୍ତୁ, ଏକ୍ସପୋର ମଜା ନିଅନ୍ତୁ ଏବଂ ତାଙ୍କର ଯେଉଁ ନେକ୍ସଟ ଜେନେରେସନ୍ ଅଛନ୍ତି, ଯେଉଁମାନେ ୟଙ୍ଗ ପିଲା ଅଛନ୍ତି ବା ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ନେଇ ଆସି ଦେଖନ୍ତୁ ବାଲେଶ୍ୱରରେ କେଉଁ ଭଳିଆ ପ୍ରଡ଼କ୍ଟ ହେଉଛି, କେଉଁ ଭଳିଆ ଏଣ୍ଟରପ୍ରେନର ଅଛନ୍ତି। ତାଙ୍କ ଭିତରେ ଯେଉଁ ଗୋଟେ ଏଣ୍ଟରପ୍ରେନରସିପ୍ ଜୋସ୍ଟା ଆସୁ, କି ସେମାନେ ମଧ୍ୟ ଯେମିତି ଆଉ ସବୁବେଳେ ଚାକିରି ପଛରେ ନ ଦୌଡ଼ି ଯେମିତି ଏଣ୍ଟରପ୍ରେନର ହେବା ପାଇଁ ଚେଷ୍ଟା କରନ୍ତି।